ଆକ୍ସନ ମୋଡ୍ରେ ମୋହନ ସରକାର, ଭଦ୍ରକରେ ଚାଲିଲା ବୁଲ୍ଡୋଜର, ସରକାରୀ ଜମି ଜବରଦଖଲ ଉଚ୍ଛେଦ, ଜେସିବି ଲାଗି ଭାଙ୍ଗିଲା ପୁରୀ ବେଳାଭୂମିରେ ବେଆଇନ ନିର୍ମାଣଧୀନ ଘର, ରାଜନଗରରେ ବିବାଦୀୟ ସ୍ୱାଦ ହୋଟେଲରୁ ହଟିଲା 25 ଡେସିମିଲ୍ ଜଙ୍ଗଲ ଜମି। ଏବେ ଆକ୍ସନ ମୋଡ୍ରେ ମୋହନ ସରକାର। ଏ ଦୃଶ୍ୟକୁ ଦେଖନ୍ତୁ, ଦୋକାନ ବଜାର ଭଙ୍ଗା ଚାଲିଛି। ଭଦ୍ରକ ସହରରେ ସରକାରୀ ଜମିକୁ ଜବରଦଖଲ କରି ହୋଇଥିଲା ଦୋକାନ, ଆଜି ତା ଉପରେ ବୁଲ୍ଡୋଜର ଚଢ଼ିଛି। ଦୀର୍ଘ ବର୍ଷ ଧରି ଏଠାରେ ସରକାରୀ ଜମି ଜବରଦଖଲ ହୋଇ ରହିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲ୍ଡୋଜର ଚଲାଇ ଉଚ୍ଛେଦ କରାଯାଇଛି। ଅପର୍ତିବିନ୍ଦା ଛକଠାରୁ ଆରମ୍ଭ ହୋଇ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ପ୍ରଥମ ଫେଜ୍ରେ ଉଚ୍ଛେଦ କରାଯାଉଛି। 4ଟି ପର୍ଯ୍ୟାୟରେ ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ଆଜି ସକାଳୁ ଉଚ୍ଛେଦ ହେବା ନେଇ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ଜନସାଧାରଣ ଯାହା ଚାହୁଁଛନ୍ତି, ଇଏ ତାଙ୍କୁ ତାଙ୍କ ଗ୍ରିଭାନ୍ସ ମାଧ୍ୟମରେ ନେଇକି ତାକୁ ଆଇନରେ ରୂପାନ୍ତରଣ କରୁଛନ୍ତି, ସେଥିପାଇଁ ତ ସେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିଲି। ଅନ୍ୟ ପକ୍ଷରେ ଏ ପ୍ରକ୍ରିୟା ପୂର୍ବତନ ସରକାରର ବିଧାୟକ ସଞ୍ଜୀବ ମଲ୍ଲିକ ଆରମ୍ଭ କରିଥିଲେ, ଅଧା କରିଥିଲେ, କିନ୍ତୁ ଅଧା କରିକି ସମାନତା ଅଧିକାରକୁ ସମ୍ବିଧାନର ଯେଉଁ ସମସ୍ତଙ୍କ ପାଇଁ ସମାନ ଅଧିକାର ନ କରିକି ଠିକ୍ ଅପର୍ତିମିତା ଛକରୁ ସେଣିକି ଭାଙ୍ଗି ଦେଇକି ତାପରେ ବନ୍ଦ ତାଙ୍କ ପାରିବା ପାରଣ ଉପରେ ପ୍ରଶ୍ନବାଚୀ ଉଠିଥିଲା। ଆଜି ସେ ପ୍ରଶ୍ନବାଚୀକୁ ଧୁଆଗଲା, ଉଚ୍ଛେଦ କଲା। ସରକାର ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ କିନ୍ତୁ ଥଇଥାନ ନ କରିକି ଆମକୁ ବର୍ତ୍ତମାନ ଆମେ ଡ୍ରେନ୍ ସେପଟେ ବସିଲେ, ଡ୍ରେନ୍ ସେପଟେ ବସିଲେ ରାସ୍ତା ବହୁତ ଚଉଡ଼ା ଅଛି, କିନ୍ତୁ ରାସ୍ତା ଚଉଡ଼ା ଟଲିବାଲା ଆମକୁ ହରପର କରୁଛନ୍ତି, ଯାହାଫଳରେ ତାଙ୍କ ପାଇଁ ଆମେ ହିଁ ମାନେ ହଇରାଣ ହେଲୁ। ଆମେ ଚାହୁଁଛନ୍ତି ଆମେ ଥଇଥାନ ହେବା ପାଇଁ, ଥଇଥାନ ହେଲେ ଆମେ କରିବା କ'ଣ? ତାହେଲେ ଆମେ 4ଟା ଫେଜ୍ରେ ଆମେ କରିବୁ। ପ୍ରଥମତଃ ଯେଉଁଗୁଡ଼ା ଉଠା ଦୋକାନୀ ଅଛନ୍ତି ଏବଂ ଯେଉଁଟା ଟେମ୍ପୋରାରି ଷ୍ଟଲ୍ ଅଛି ସବୁ, ସେଗୁଡ଼ାକ ମୁଖ୍ୟ ରାସ୍ତା ଗୁଡ଼ାକୁ ମେଜରଲି ମୁଖ୍ୟ ରାସ୍ତାକୁ ପ୍ରୋବ୍ଲେମ୍ କରୁଛି, ଯାହାଦ୍ୱାରା କି ବହୁ ଦିନରୁ ଟ୍ରାଫିକ୍ ସମସ୍ୟା ମାନେ ଭଦ୍ରକରେ ଥିଲା। ସେ ଯେଉଁ ଟ୍ରାଫିକ୍ ସମସ୍ୟା ଥିଲା, ଜନସାଧାରଣଙ୍କ ଉପରେ ବହୁତ ନିବେଦନ ଥିଲା, ବହୁତ ଲୋକ ଆସି ନିବେଦନ କରିଛନ୍ତି ପ୍ରଶାସନ ପାଖରେ। ପ୍ରଶାସନ ପକ୍ଷରୁ ବାରମ୍ବାର ଡାକବାଜି ଯନ୍ତ୍ର ଜାଗାରେ ଗୋଟେ ମାସ ହେଲା ଆନାଉନ୍ସମେଣ୍ଟ କରାହେଉଛି ଯେ ଦୋକାନଗୁଡ଼ିକ ଯିଏ ବି କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେଗୁଡ଼ା ଛାଡ଼ିକି ଯିବା ପାଇଁ। ପୁଲିସ ତରଫରୁ ଆଜି ଆମର 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାଙ୍ଗରେ ମଧ୍ୟ ତହସିଲ ଷ୍ଟାଫ୍ ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ଅଛନ୍ତି। ସେମାନେ ତାଙ୍କର ଅମିନ RI ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି କେଉଁଟା ସରକାରୀ ଜମି ଯେଉଁଟା ଜବରଦଖଲ ହେଇଛି, କେତେ ପରିମାଣ ଜବରଦଖଲ ହେଇଛି, ସେସବୁ ତାଙ୍କୁ ଏଭିକ୍ସନ କରାଯାଉଛି ଏବଂ ଆମେମାନେ ଲ ଆଣ୍ଡ ଅର୍ଡ଼ର ପାଇଁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମେମାନେ ମୁତୟନ ହେଇଛୁ। ଭାଙ୍ଗିଲା ପୁରୀ ବେଳାଭୂମିରେ ନିର୍ମାଣଧୀନ ଘର, ଆଇନ ଉଲ୍ଲଙ୍ଘନ କରି ଜୁଆର ମାଡ଼ ହେଉଥିବା ସ୍ଥାନରେ ବି ଜାରି ରହିଥିଲା ନିର୍ମାଣ। ପୁରୀ ବେଳାଭୂମିକୁ ବେଆଇନ ପ୍ରକ୍ରିୟାରେ ଜବରଦଖଲ କରାଯାଇ ଘର ନିର୍ମାଣ ଓ ପ୍ଲଟିଂ କରାଯାଇଥିଲା। ଜଣେ ମହିଳା ଏହି ବେଆଇନ ନିର୍ମାଣ କରିଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିଛି। CRZ ଅନୁମତି ପ୍ରତ୍ୟାହାର ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିର୍ମାଣଧୀନ ଘରକୁ ଭଙ୍ଗା ଯାଇଛି। ବ୍ରହ୍ମଗିରି ତହସିଲଦାର, PKDA ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ବେଆଇନ ନିର୍ମାଣକୁ JCB ଲଗାଇ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଆମର ଜଏଣ୍ଟ କମିଟିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସବୁ ସପ୍ତାହ ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଏଭଳି କୌଣସି ଜିନିଷକୁ ଆମେ ପରବର୍ତ୍ତୀ ସମୟରେ ଷ୍ଟେପ୍ ନେବାଠୁ ଭଲ ହେଉଛି କି ତାକୁ ପ୍ରିଭେଣ୍ଟ କରିବା। ତ ଏଭ୍ରି ୱିକ୍, ଇଫ୍ ପସିବଲ ୱିକ୍ଲି ଟ୍ୱାଇସ୍ ମଧ୍ୟ, ବଟ୍ ୱିକ୍ଲି ୱାନ୍ସ ଆଟ୍ଲିଷ୍ଟ ସେ ବେଳାଭୂମିର ଯେଉଁ ମୁଖ୍ୟ ଏରିଆ ଗୁଡ଼ା ଅଛି ତାକୁ ନଜରରେ ରଖିବେ, ତାକି ସେହି ଜାଗାରେ କୌଣସି ବି ବେଆଇନ ନିର୍ମାଣ ସମ୍ଭବ ହୋଇପାରିବନି। ବିବାଦୀୟ ସ୍ୱାଦ ହୋଟେଲରୁ ହଟିଲା 25 ଡେସିମିଲ୍ ଜଙ୍ଗଲ ଜମି। 25 ଡେସିମିଲ୍ ଜଙ୍ଗଲ ଜମି ରହିଥିବା ପାଇଖାନା ଓ ଡାଇନିଂକୁ ଭଙ୍ଗା ଯାଇଛି। ତେବେ ଏହି 25 ଡେସିମିଲ୍ ଜଙ୍ଗଲ ଜମି ଆସିଲା କେଉଁଠୁ? ବାକି ଜାଗାରେ ନିର୍ମାଣ ହୋଇଥିବା ସ୍ୱାଦ ହୋଟେଲରେ ରହିଛି କି ରହସ୍ୟ? କାହିଁକିନା ଯେଉଁ ଜଙ୍ଗଲ ପାଖରେ 200 ବର୍ଷ ଧରି ରହିଆସୁଥିବା ବାଙ୍କୁଆଳବାସୀଙ୍କୁ ସରକାର ଏଯାଏଁ ସ୍ଥାୟୀ ପଟ୍ଟା ଦେଇପାରିଲା ନାହିଁ, ସେହି ଜାଗାରେ ହୋଟେଲ ସ୍ୱାଦକୁ ସ୍ଥାୟୀ ପଟ୍ଟା ମିଳିଲା କେମିତି? ଏହା ପଛରେ ରହିଛି କି ବଡ଼ ରହସ୍ୟ? ରାଜସ୍ୱ ମନ୍ତ୍ରୀ କରିବେ କି ଏହାର ତଦନ୍ତ? ସରକାରୀ ଜମି ଉପରେ ବେଆଇନ ଜବରଦଖଲକାରୀକୁ ବଡ଼ ଚେତାବନୀ, ତୁରନ୍ତ ଜବରଦଖଲ ହଟାଅ, ନଚେତ ଚାଲିବ ବୁଲ୍ଡୋଜର, ମୋହନ ସରକାରଙ୍କ ବୁଲ୍ଡୋଜର, କାହିଁକିନା ଆକ୍ସନ ମୋଡ୍ରେ ମୋହନ ସରକାର। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।